मीरा मीरा तुम्हें कोटी तुम्हें राधा कान्हा तुम्हें सीटी बंद कर कहीं बजाओ कान्हा से वहीं से बजाओ तुम्हें जानिଛ जो दिन ମୁଁ ଆମ ଗାଁକୁ ଯାଉଥିଲି ସେଇ ଦିନ ନା ବାଟରେ ଟ୍ରେନଟା ଆକ୍ସିଡେଣ୍ଟ ହେଇଗଲା ସତରେ ହଁ ତାପରେ କଣ ହେଲା ତାପରେ କଣ ହେଲା ତାପରେ ମନେ ପଡୁନି ନା ମୋର ଆଉ କିଛି ମନେ ପଡୁନି ଇଏ ସନ୍ଧ୍ୟା ଦିଦି ତମେ ଏଇଠି ଇଏ ଜଗନ୍ନାଥ ଭଲ ଅଛ ଆଉ ଭାଇ ତମେ ବଢିଆ ଇଲୋ ଲଳିତା ରୋଷେଇ ରୋଷେଇ ସାରିଲଣି ଚାଲି ଚାଲି ଖାଇବାକୁ ଦଉଛ ଚନ୍ଦ୍ର କାହ୍ନା ଚାଲ ଶ୍ୟାମ ଚାଲ ଶ୍ୟାମ ବାବୁ ଆକ୍ଚୁଆଲି ଏ ସନ୍ଧ୍ୟା ଆପଣଙ୍କୁ ଭୁଲ ବୁଝିଥିଲା ତାଛଡ଼ା ସେଦିନ ଟ୍ରେନ୍ ଆକ୍ସିଡେଣ୍ଟରେ କାହ୍ନା ନୁହଁ ମୋହନ ମରିଯାଇଥିଲା ତେଣୁ ଏବେ ସନ୍ଧ୍ୟା ତମକୁ ଠିକ୍ ବୁଝି ଚାଲିଛି କିନ୍ତୁ ନୋ ପ୍ରୋବ୍ଲେମ୍ ସନ୍ଧ୍ୟା ଏବେଠୁ ତମ ଆରେ ଯାଅ ଯାଅ এই চন্দ্রজিৎ ପାଇଁ ମୋ ରୁକ୍ମିଣୀ ରାକ୍ଷୀ ଭଲ ହେଇଯାଇଛି ଆମ ସମସ୍ତଙ୍କ ଅସଜଡ଼ା ସଂସାରକୁ এই ଚନ୍ଦ୍ରଜିৎ ହିଁ ଗଢ଼ି